କାହା ହାତରେ ରହିବ ରାଜସ୍ଥାନର ଶାସନ ଡୋରି? ଏକ୍ଜିଟ୍ ପୋଲ୍ ଅନୁସାରେ ଭାଜପାକୁ ଏଠି ଅଧିକ ସଂଖ୍ୟା ମିଳିପାରେ, ତେବେ କଂଗ୍ରେସ ମଧ୍ୟ କନ୍ଫିଡେନ୍ସରେ ଅଛି। ଆମେ ରାଜସ୍ଥାନ କମର୍ସ କଲେଜ ସାମ୍ନାରେ ଅଛୁ। ଆପଣ ଦେଖିପାରୁଥିବେ ଏ ବାହାରର ଚିତ୍ର, କମର୍ସ କଲେଜ ଜୟପୁର। କମର୍ସ କଲେଜରେ ହିଁ ଜୟପୁରର ଯେଉଁ 19ଟି କନ୍ଷ୍ଟିଚୁଏନ୍ସି ରହିଛି, କନ୍ଷ୍ଟିଚୁଏନ୍ସିର ଗଣତି ପ୍ରକ୍ରିୟା ଏଇଠୁ ହେବ। ଆପଣ ଦେଖିପାରୁଥିବେ ସାଉଣ୍ଡ ସିଷ୍ଟମ, ଏ ସାଉଣ୍ଡ ସିଷ୍ଟମରେ ଯେତେବେଳେ ପ୍ରତି ଯଦି ଆପଣ କହିବେ ଫେଜ୍ ୱାଇଜ୍, ଯେଉଁ ଫେଜ୍ ୱାଇଜ୍ ଗଣତି ଆରମ୍ଭ ହେବ, ପ୍ରତି ଫେଜ୍ ପରେ ଏଇ ସାଉଣ୍ଡ ସିଷ୍ଟମରେ ହିଁ ଆନାଉନ୍ସ ହେବ। ଭିତରେ କାହାକୁ ପରମିଶନ ନାହିଁ, କେବଳ ଯେଉଁ ରିପ୍ରେଜେଣ୍ଟେଟିଭ ମାନେ ରହିବେ, ବିଭିନ୍ନ ଦଳରୁ ଯେଉଁ ରିପ୍ରେଜେଣ୍ଟେଟିଭ ମାନେ ରହିବେ ସେମାନଙ୍କୁ 2 ଘଣ୍ଟା ପୂର୍ବରୁ ଆସିବା ପାଇଁ କୁହାଯାଇଛି। ଇଭିଏମ୍ ଗୁଡ଼ିକୁ ଯାଞ୍ଚ କରାଯିବ ଏବଂ ସେମାନେ ହିଁ ଭିତରେ ରହିବେ। ପଲିଟିକାଲ ପାର୍ଟିକୁ ସେମାନେ ଚାହିଁଲେ ଇନଫରମେସନ ଦେଇପାରିବେ, କିନ୍ତୁ ଯେଉଁ ପବ୍ଲିକ ସିଷ୍ଟମ ଯେଉଁ ଲାଗିଛି, ଯେଉଁ ସାଉଣ୍ଡ ସିଷ୍ଟମ ଲାଗିଛି, ସେ ସାଉଣ୍ଡ ସିଷ୍ଟମରେ ସାଧାରଣ ଲୋକଙ୍କ ପାଇଁ ଆନାଉନ୍ସ କରାଯିବ ଏବଂ ଯେଉଁମାନେ ବି ଆସୁଛନ୍ତି, କେବଳ ଯେଉଁମାନଙ୍କ ହାତରେ ପରମିଶନ ଲେଟର ରହିଛି, ପରମିଶନ କାର୍ଡ ରହିଛି, ସେମାନଙ୍କୁ ହିଁ ସୁରକ୍ଷାକର୍ମୀ ଭିତରକୁ ଯିବା ପାଇଁ ଦେଉଛନ୍ତି। ଆମେ କହିପାରିବୁ ଏଠି ସୁରକ୍ଷା ବଳୟ ଭିତରେ ଆପଣ ଦେଖିପାରୁଥିବେ ସେନାର ସୁରକ୍ଷା ବଳୟ ଭିତରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଏଠି ଅଛି। ଏଠି ସେନାକୁ ମୁତୟନ କରାଯାଇଛି, ଏଠି ପୋଲିସ ମଧ୍ୟ ରହିଛି, ଏଠି ଟ୍ରାଫିକ କଣ୍ଟ୍ରୋଲ କରିବା ପାଇଁ ବାହାରେ ମଧ୍ୟ ଟ୍ରାଫିକ ପୋଲିସ ମାନେ ରହିଛନ୍ତି। ତେଣୁ ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ଇଭିଏମ୍ ମେସିନ ଗୁଡ଼ିକ ରଖାଯାଇଛି। ଆସନ୍ତାକାଲି ସକାଳ 8ଟାରୁ ହିଁ ରେଜଲ୍ଟ ପ୍ରକ୍ରିୟା ଆସିବା ଆରମ୍ଭ ହୋଇଯିବ। 2ଟି ଜାଗାରେ ବ୍ୟବସ୍ଥା କରାଯାଇଛି। ପ୍ରତି ଜିଲ୍ଲା ୱାଇଜ ଯଦି ଆପଣ କହିବେ, ଯେଉଁ 199 ସିଟ୍ ରହିଛି, ପ୍ରତି ଜିଲ୍ଲା ୱାଇଜ ଏପରି ବ୍ୟବସ୍ଥା ରହିଛି, ପ୍ରତି ଜିଲ୍ଲା ୱାଇଜ ଏଭଳି ସୁରକ୍ଷା ବଳୟ ଭିତରେ ଇଭିଏମ୍ ଗୁଡ଼ିକ ରଖାଯାଇଛି। ତେବେ ଆସନ୍ତାକାଲି ହିଁ ଜଣାପଡ଼ିବ ସ୍ପଷ୍ଟ ବହୁମତ କାହାକୁ ମିଳୁଛି, କିଏ ରାଜସ୍ଥାନର ସରକାର ଗଢ଼ିବାରେ ସକ୍ଷମ ହେଉଛି। ରାଜସ୍ଥାନର ଇତିହାସ ଯଦି ଆପଣ ଦେଖିବେ, ଲଗାତାର ଭାବରେ ପ୍ରତି 5 ବର୍ଷରେ ସରକାର ପରିବର୍ତ୍ତନ ହୁଏ, ତେଣୁ ସେ ଦୃଷ୍ଟିରୁ ମଧ୍ୟ ଦେଖିବାକୁ ଗଲେ ଭାରତୀୟ ଜନତା ପାର୍ଟିର କନ୍ଫିଡେନ୍ସ ବଢ଼ୁଛି। କିନ୍ତୁ ଅନ୍ୟପଟେ କଂଗ୍ରେସର ମଧ୍ୟ କନ୍ଫିଡେନ୍ସ ରହିଛି ଯେ ସେମାନେ ପୁଣି ଥରେ ସରକାରକୁ ଫେରିବେ। କ୍ୟାମେରା ଜୟପୁରରୁ କ୍ୟାମେରା ପର୍ସନ ନିରଜ ସହିତ ଗଗନ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।